ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛ ତମେ ସବୁ? ଆଶା କରୁଛି କୋଭିଡ଼ 19ରୁ ସୁରକ୍ଷିତ ରହିବା ପାଇଁ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରୁଥିବ। ତମେ ତ ଜାଣିଛ, କୋଭିଡ଼ 19ରୁ ତୁମକୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ହିଁ ବିଦ୍ୟାଳୟଗୁଡ଼ିକୁ ସାମୟିକ ଭାବରେ ବନ୍ଦ କରାଯାଇଛି। କିନ୍ତୁ ସେଥିଯୋଗୁଁ ତମର ପାଠପଢ଼ାରେ ଯେମିତି କ୍ଷତି ନ ହୁଏ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟିତ। ସେହି ଉଦ୍ଦେଶ୍ୟ ରଖି ମୁଁ ମୋର ଏହି ଭିଡ଼ିଓଟିକୁ ତିଆରି କରିଛି। ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟରେ ନିଜର ଅବୁଝା ଅଂଶ ବା ଯାହାକୁ ଆମେ ହାର୍ଡ଼ ସ୍ପଟ୍ ବୋଲି କହିଥାଉ, ସେ ବିଷୟରେ ନିଶ୍ଚିତ ଭାବରେ ଲେଖିବ, ଯଦ୍ୱାରା ମୋର ନେକ୍ସଟ ଭିଡ଼ିଓରେ ମୁଁ ସେସବୁକୁ କ୍ଲାରିଫାଏ କରିବା ପାଇଁ ଚେଷ୍ଟା କରିବି। ତ ଚାଲ, ଏବେ ଆମେ ଆମ କଣ୍ଟେଣ୍ଟ ଆଡ଼କୁ ଯିବା। ଆଜିର ବିଷୟ ହେଉଛି ଉଦ୍ଭିଦ ହରମୋନ୍। ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ୱୟ ପ୍ରକ୍ରିୟାକୁ ଉଦ୍ଭିଦ ହରମୋନ୍ ସୁବ୍ୟବସ୍ଥିତ କରିଥାଏ। ଉଦ୍ଭିଦ ଅଭିବୃଦ୍ଧିର ଗୋଟିଏ ବା ଅନ୍ୟ ଏକ ଦିଗକୁ ସେଗୁଡ଼ିକ ନିୟନ୍ତ୍ରିତ କରନ୍ତି। ଏହି କାର୍ଯ୍ୟଟି ଉଦ୍ଭିଦ କୋଷରେ ତିନୋଟି ସୋପାନ, ଯଥା କୋଷ ବିଭାଜନ, କୋଷ ପ୍ରସାରଣ, କୋଷ ବିଭେଦନ ଦ୍ୱାରା ସମ୍ପନ୍ନ ହୁଏ। ହରମୋନ୍ଗୁଡ଼ିକ ଜୈବ ପଦାର୍ଥ ଏବଂ ସେମାନେ ଖୁବ୍ କମ୍ ପରିମାଣରେ ଓ କମ୍ ସାନ୍ଦ୍ରତାରେ ବିଭିନ୍ନ କ୍ରିୟା ସମ୍ପାଦନ କରିଥାନ୍ତି। ସେଗୁଡ଼ିକର ପ୍ରସ୍ତୁତି ସ୍ଥାନ ଓ କାର୍ଯ୍ୟକାରୀ ସ୍ଥାନ ସାଧାରଣତଃ ଅଲଗା। ହରମୋନ୍ମାନଙ୍କର ବିଭିନ୍ନ ପ୍ରକାର ନିୟନ୍ତ୍ରଣ କ୍ଷମତା ଥାଏ। ଏପରିକି ଏକ ପ୍ରକାର ହରମୋନ୍ ମଧ୍ୟ ଏକାଧିକ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିପାରେ। ଉଦାହରଣ ସ୍ୱରୂପ, ଅକ୍ସିନ୍ ନାମକ ହରମୋନ୍ ଜୀବକୋଷର ବୃଦ୍ଧି, କାଣ୍ଡର ବୃଦ୍ଧି, ଫୁଲ ଓ ଫଳର ଗଠନ ଆଦି ବିଭିନ୍ନ ପ୍ରକ୍ରିୟାକୁ ପ୍ରଭାବିତ କରିପାରେ। ଉଦ୍ଭିଦରେ ଥିବା ହରମୋନ୍କୁ ଫାଇଟୋହରମୋନ୍ କୁହାଯାଏ। ଏହା ମୁଖ୍ୟତଃ ପାଞ୍ଚ ପ୍ରକାରର: 1, ଅକ୍ସିନ୍; 2, ଜିବରେଲିନ୍; 3, ସାଇଟୋକାଇନିନ୍; 4, ଏଥିଲିନ୍; 5, ଆବସିସିକ୍ ଏସିଡ୍। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଉଦ୍ଭିଦ ହରମୋନ୍ ଦ୍ୱାରା ନିୟନ୍ତ୍ରଣ। ଧନ୍ୟବାଦ।